ନମସ୍କାର ଶ୍ରୋତାବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା ଆଜି ଏକ ନୂଆ ବିଷୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ବିଷୟଟି ହେଉଛି ଜୀବନର କେତେକ ଚିରନ୍ତନ ସତ୍ୟ। ଆଶା କରିବି, ନିଶ୍ଚିତ ଭାବରେ ମୋର ପ୍ରିୟ ତଥା ବିଦଗ୍ଧ ଶ୍ରୋତାମଣ୍ଡଳୀ ଏଗୁଡ଼ିକୁ ଆମୂଳଚୂଳ ଶ୍ରବଣ କରିବେ ଏବଂ ଦୈନନ୍ଦିନ ଜୀବନରେ ଏଗୁଡ଼ିକୁ ଉପଯୋଗ କରିବା ହେବେ। ଶ୍ରୋତାବନ୍ଧୁ, ସଂସାରରେ ମାଆକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟକ୍ତି ଠିକ୍ ନାହାନ୍ତି। ଅର୍ଥାତ୍ ମା ହେଉଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ କି ଅନ୍ୟ କୌଣସି ବ୍ୟକ୍ତିତ୍ୱଙ୍କ ପାଖରେ ଦୃଷ୍ଟିଗୋଚର ହୁଏ ନା। ସଂସାରରେ ବା ସମାଜରେ ସମସ୍ତଙ୍କର ପ୍ରିୟର ବସ୍ତୁ ହେଉଛନ୍ତି ମା ଏବଂ ମା ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ଅନ୍ୟ କାହା ସହିତ କେବେ ମଧ୍ୟ ସମତୁଲ ହୋଇପାରନ୍ତି ନାହିଁ। ଶ୍ରୋତା ବନ୍ଧୁ, ଗରିବ ଲୋକର କୌଣସି ବନ୍ଧୁ ବା ସାଙ୍ଗ ନଥାଏ। ଗରିବ ଲୋକଙ୍କର ବନ୍ଧୁ ସେ ନିଜେ ଏବଂ ସାଙ୍ଗ ମଧ୍ୟ ସେ ନିଜେ ଅଟେ। ତୃତୀୟତଃ ଶ୍ରୋତା ବନ୍ଧୁ, ମଣିଷ ସବୁବେଳେ ଟଙ୍କାକୁ ଭଲ ପାଏ, କିନ୍ତୁ ବ୍ୟକ୍ତିକୁ ନୁହେଁ। ତେଣୁକରି ତ କୁହାଯାଏ, "ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କିଆ ନ କରେ କାମ।" ଚତୁର୍ଥତଃ, ଯାହାକୁ ତୁମେ ଅତ୍ୟଧିକ ପରିମାଣରେ ଭଲ ପାଇବ, ନିହାତି ଭାବରେ ମନେ ରଖ, ସିଏ ଦିନେ ନା ଦିନେ ତୁମକୁ ଚୋଟ ମାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପଞ୍ଚମତଃ, ମଣିଷ ଭଲ ଚିନ୍ତାକୁ ଭଲ ପାଏ ନା, ସୁନ୍ଦର ଚେହେରାକୁ ଭଲ ପାଏ। ଏଠି ଆମେ ମନେ ରଖିବା ଦରକାର, ଯଦି 5 ଜଣ ବ୍ୟକ୍ତିତ୍ୱ ଅଛନ୍ତି ଏବଂ ସେଇ 5 ଜଣ ବ୍ୟକ୍ତିତ୍ୱଙ୍କ ଭିତରୁ 3 ଜଣ ବ୍ୟକ୍ତିତ୍ୱଙ୍କର ଚିନ୍ତାଧାରା ଭଲ, କିନ୍ତୁ 2 ଜଣ ବ୍ୟକ୍ତିତ୍ୱଙ୍କର ଚେହେରା ଭଲ, ସମାଜ ସେଇ 2 ଜଣ ଭଲ ଚେହେରା ଥିବା ବ୍ୟକ୍ତିତ୍ୱଙ୍କୁ ଭଲ ପାଆନ୍ତି। କିନ୍ତୁ 3 ଜଣ ବ୍ୟକ୍ତିତ୍ୱ, ଯାହାଙ୍କର ଭଲ ଗୁଣ ଅଛି ଏବଂ ଯାହାଙ୍କର ଦିଗ୍ଦର୍ଶନ ଅଛି, ଯେଉଁମାନେ ଦେଶ ସମ୍ପର୍କରେ, ରାଷ୍ଟ୍ର ସମ୍ପର୍କରେ, ସମାଜ ସମ୍ପର୍କରେ ଭଲ ଚିନ୍ତାଧାରା କରିପାରନ୍ତି, ସେମାନଙ୍କୁ କେତେବେଳେ ମଧ୍ୟ ସମାଜ ଗ୍ରହଣ କରେ ନା। ସତ୍ୟର ରାସ୍ତା ସରଳ ଅଟେ, କିନ୍ତୁ ଏହାକୁ ଆଲୋଚନା କରିବା ସମୟରେ, ଏହାକୁ ପର୍ଯ୍ୟାଲୋଚନା କରିବା ସମୟରେ କିମ୍ବା ଏହାକୁ ସମାଲୋଚନା କରିବା ସମୟରେ ଏହା ସମ୍ପୂର୍ଣ୍ଣ ଭାବରେ ଜଟିଳ ହୋଇଯାଏ। ଶ୍ରୋତା ବନ୍ଧୁ, ଯେତେବେଳେ ମଣିଷ ଖୁସିରେ ଥାଆନ୍ତି, ସେହି ସମୟରେ ସେମାନେ ଗୀତକୁ ଶୁଣନ୍ତି, କିନ୍ତୁ ଯେତେବେଳେ ମଣିଷ ଦୁଃଖରେ ଥାଆନ୍ତି, ସେହି ସମୟରେ ସେମାନେ ଗୀତ ଗୁଡ଼ିକୁ ଅନୁଭବ କରନ୍ତି। ସେ ଠିକ୍ ସେହିପରି ଆଉ ଏକ ଜୀବନର ଚିରନ୍ତନ ସତ୍ୟ ହେଉଛି, ଶ୍ରୋତାବନ୍ଧୁ, ଦୁଇଟି ପରିସ୍ଥିତିରେ ସାଧାରଣତଃ ମଣିଷକୁ ଚିହ୍ନି ହୁଏ। ପ୍ରଥମଟି ହେଉଛି ତା'ର ଧୈର୍ଯ୍ୟ, ଯେତେବେଳେ ତା ପାଖରେ କିଛି ନଥାଏ, ଏବଂ ଦ୍ୱିତୀୟଟି ହେଉଛି ତା'ର ବ୍ୟବହାର, ଯେତେବେଳେ ସେ ଧନ ଧାନ୍ୟର ପ୍ରାଚୁର୍ଯ୍ୟତା ଭିତରେ ବୁଡ଼ି ରହିଥାଏ। ଶ୍ରୋତାବନ୍ଧୁ, ଆମେ ମନେ ରଖିବା ଦରକାର ଯେ ନିଜେ ଜିତିବା ପାଇଁ ଅନ୍ୟକୁ ହରାଇବାର ଅପଚେଷ୍ଟା କରିବା ଉଚିତ ନୁହଁ। ଯଦି ନିଜେ ଜିତିବା ପାଇଁ ଅନ୍ୟକୁ ହରାଇବାର ଅପଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଆମେ ଅସଫଳ ହେବା ହିଁ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଠିକ୍ ସେହିପରି ଶେଷରେ ଆମେ ଏତିକି ମନେ ରଖିବା ଦରକାର ଯେ ସମ୍ପର୍କର ଡୋରି ସେତେବେଳେ ଦୁର୍ବଳ ହୋଇଯାଏ ବା ସମ୍ପର୍କର ଡୋରି ସେହି ସମୟରେ ଦୁର୍ବଳ ଭଳି ମନେ ହୁଏ, ଯେଉଁ ସମୟରେ ମଣିଷ ନିଜର ଲୋକକୁ ପର ଏବଂ ପର ଲୋକକୁ ନିଜର ବୋଲି ମନେ କରେ। ଏଠି ମୁଁ ନିହାତି ଭାବରେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀଙ୍କୁ ମୁଁ ଅନୁରୋଧ କରିବି ଯେ ବର୍ତ୍ତମାନ ଯେଉଁ ଜୀବନର କେତେକ ଚିରନ୍ତନ ସତ୍ୟ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି, ସେଗୁଡ଼ିକୁ ନିଜେ ନିଜର ଦୈନନ୍ଦିନ ଜୀବନରେ ଉପଯୋଗ କରନ୍ତୁ ଏବଂ ଏଗୁଡ଼ିକୁ ଅନ୍ୟମାନଙ୍କୁ ଉପଯୋଗ କରିବା ପାଇଁ ପ୍ରବର୍ତ୍ତାନ୍ତୁ। ତେବେ ଯାଇ ନିହାତି ଭାବରେ ନିଜର ବିକାଶ ବା ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମାଜର ଉନ୍ନତି ବା ବିକାଶ ହେବା ସଙ୍ଗେ ସଙ୍ଗେ ରାଷ୍ଟ୍ର ଏବଂ ଦେଶର ଉନ୍ନତି ବା ବିକାଶ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।